ତେଣୁ ମୁଁ ତମକୁ କହିବାର ଅର୍ଥ ଭାଇ ଏହା, ଭଗବାନ ପୁନଃ କହିଲି ପ୍ରତ୍ୟେକ ବ୍ୟକ୍ତିକି ଚାନ୍ସ ଦିଅନ୍ତି। ଚଏସ୍ ଭାଇ ତୁମର, ତୁମେ କ'ଣ ଚଏସ୍ କରିବ। ଚଏସ୍ ପରେ ଈଶ୍ୱର ତମକୁ ଚେଞ୍ଜ କରିଦିଅନ୍ତି, ଆପନେ ଆପ୍ ଚେଞ୍ଜ ହେଇଯିବ ଚଏସ୍ ପରେ। ତେଣୁ ମାରୱାଡ଼ି ସେଠ ଆଉ ସେଠାନି ସାଧୁଙ୍କ ଚରଣରେ ପଡ଼ିଲେ, କହିଲେ ମହାରାଜ ଆମକୁ କ୍ଷମା କର, ଆମର ବୁଝିବାର ଭୁଲ ଥିଲା। ତେଣୁ ଭାଇ ବର୍ତ୍ତମାନ ସତ୍ସଙ୍ଗକୁ ଆମେ ଆସୁ, ଅନୁଷ୍ଠାନକୁ ଆମେ ଆସୁ, ଆମର ବୁଝିବାର ବେଳେ ବେଳେ ଗଲତ ଫହମି ହେଇଯାଉଛି। ଆମେ ପ୍ରକୃତ ସତ୍ୟକୁ ବୁଝୁନୁ, ଆମେ ପ୍ରକୃତ ସତ୍ୟକୁ ଜାଣିପାରୁନୁ। ହଁ, ଇଏ ସତ୍ୟ ଯେଉଁମାନେ ବାରମ୍ବାର ଆସୁଛନ୍ତି, ସତ୍ସଙ୍ଗ କ୍ଲାସ ନେଉଛନ୍ତି, ମୁଁ ତାଙ୍କ କଥା କହୁନି। କିଛି ବ୍ୟକ୍ତିଙ୍କୁ ମୁଁ କହିଲି ତୁମେ କାମ କର, ଡେଲି କିଛି କିଛି ଡିପୋଜିଟ୍ କର। ତ ଜଣେ ତା ବାପାକୁ ଯାଇ କହିଲା ଠିକ ଅଛି ବାପା, ମତେ ଡେଲି 50 ଟଙ୍କା ଲେଖା ଦବ। ନା କାହିଁକି? ନା ପ୍ରଭୁ କହିଛନ୍ତି ଡେଲି କିଛି ଡିପୋଜିଟ୍ କର। ତ ତାଙ୍କ ବାପା ମତେ ପଚାରିଲେ ଆଜ୍ଞା କ'ଣ ଆପଣ କହିଛନ୍ତି, ମୁଁ ପା ତା ଲାଗି 100 ଟଙ୍କା ରଖୁଛି ଅମକ ବ୍ୟାଙ୍କରେ, ଆପଣ ପୁଣି କହୁଛନ୍ତି ଡେଲି ଡିପୋଜିଟ୍ କର 50 ଟଙ୍କା ଲେଖା ରଖିବ। ମୁଁ କହିଲି ନାଇଁ ଭାଇ, ମୁଁ କହିବାର ଅର୍ଥ ନୁହଁ, ମୁଁ କହିଲି ଡେଲି କିଛି କିଛି ଡିପୋଜିଟ୍ କର। ସେଥିପାଇଁ ବିଭିନ୍ନ ଜାଗାରେ ସମିତି କରିଛି, 20-25 କିଲୋମିଟର ରେଡିୟସ୍ ଭିତରେ ବିଭିନ୍ନ ସମିତି ହେଇଛି ସାରା ଓଡ଼ିଶାରେ। ସମସ୍ତଙ୍କୁ ମଧ୍ୟ କୁହାଯାଇଛି ଘରେ ସନ୍ଧ୍ୟାବେଳେ ଡେଲି ଦଶମ ସ୍କନ୍ଦ ଭାଗବତ ଉତ୍ତରକୁ ମୁହଁ କରି 10 ମିନିଟ୍ ପଢ଼, 10 ମିନିଟ୍ ହରିନାମ କୀର୍ତ୍ତନ ସତ୍ସଙ୍ଗ କର ବା ଧୁନ କର, ବାସ୍। କିଛି ନହେଲେ ମହାମନ୍ତ୍ର କର, କିଛି ନହେଲେ ଭଗବାନଙ୍କ ନାମ ଧୁନ ଆମର କର 10-20 ମିନିଟ୍, ଅଧଘଣ୍ଟା ଫିନିଶ। ଅଧଘଣ୍ଟା ପରେ ପ୍ରଣାମ କଲ, ବାସ୍। ମା ମାନେ ରାନ୍ଧିବାକୁ ଗଲେ, ଭାଇମାନେ ତାଙ୍କ କାମ ଗଲେ, ପିଲାମାନେ ପାଠ ପଢ଼। କାରଣ ତ୍ରିସନ୍ଧ୍ୟାରେ ପାଠ ପଢ଼ିଲେ ତ ପାଠ ହବନି, ତ୍ରିସନ୍ଧ୍ୟାରେ ଶୋଇଲେ ତ ଆଖି ଖରାପ ହବ, ତ୍ରିସନ୍ଧ୍ୟାରେ ଖାଇଲେ ତ ରୋଗ ମାଡ଼ି ବସିବ, ତ୍ରିସନ୍ଧ୍ୟାରେ ମୁଣ୍ଡ କୁଣ୍ଡେଇଲେ ଲକ୍ଷ୍ମୀ ରାଗିବ। ତେଣୁ ତ୍ରିସନ୍ଧ୍ୟାରେ କେବଳ ଗୋଟିଏ ଭଗବାନଙ୍କୁ ହିଁ ଡାକିପାରିବ, ପ୍ରଭୁଙ୍କୁ ହିଁ ଡାକିପାରିବା। ତେଣୁ ମାନିବ ଭଗବାନ ସମସ୍ତଙ୍କୁ ଚାନ୍ସ ଦିଅନ୍ତି, କିନ୍ତୁ ଚଏସ୍ ତୁମର, ତୁମେ ଚଏସ୍ କର। ସେଠାନି ସେଟ୍ ପରିବର୍ତ୍ତନ ହେଇଗଲେ 15 ଦିନ ଭିତରେ ତ ଚେଞ୍ଜ ବି ହେଇଗଲେ। ତାପରେ ଆଉ ସେଟ୍ ସେଠାନି ଚେଞ୍ଜ ହେଲେନି, ଯେମିତି ତାଙ୍କର ଭଜନ କୀର୍ତ୍ତନ କରୁଥିଲେ, ପିଲାମାନଙ୍କୁ ତ ସବୁ ଦାୟିତ୍ୱ ବାଣ୍ଟି ଦେଇଥିଲେ, ତାଙ୍କୁ ଟାଇମ୍ ହିଁ ଟାଇମ୍ ମିଳିଲା। ଆଜିକାଲି ଭାଇ ଲୋକଙ୍କୁ ଟାଇମ୍ ହିଁ ମିଳୁନି। ଆଗେ ମା ମାନେ ବାଟଣ ବାଟୁଥିଲେ, ଲୁଗା କାଚୁଥିଲେ, ଘର ଓଳଉଥିଲେ, ଗୋବର ପାଣି ଲିପୁଥିଲେ, ବିରି ବାଟୁଥିଲେ, ପିଲାଙ୍କ ସେବା କରୁଥିଲେ, ପିଲାଙ୍କୁ ସ୍କୁଲ ଯିବାକୁ ଯାଉଥିଲେ, ସ୍କୁଲରୁ ଆସିଲା ବେଳେ ଗାଧୁଆ ବେଳେ ଖାଇବାକୁ ଦଉଥିଲେ, ସ୍ୱାମୀର ଲୁଗା କାଚୁଥିଲେ। ତାପରେ ମଧ୍ୟ ସମୟ ମିଳୁଥିଲା, ସେମାନେ ଭଗବାନଙ୍କ ପାଖକୁ ଯାଉଥିଲେ, ବିଭିନ୍ନ ବିଭିନ୍ନ ମଠକୁ ଯାଉଥିଲେ, ଭାଗବତ ଟୁଙ୍ଗି ଯାଉଥିଲେ, ଭାଇମାନେ ଚାଷ କରୁଥିଲେ।